ହୀରାକୁଦ ବନ୍ଧକୁ ନେଇ ଆସିଲା ବଡ଼ ଖବର। ଦୁଇ ଦିନ ହେଲାଣି ରାଜ୍ୟରେ ଭୀଷଣ ବର୍ଷା ଲାଗି ରହିଥିବାରୁ ନଦୀ ନାଳ ଫୁଲି ପାଣି ଗାଁ ମୁହାଁ ହୋଇଥିଲା। ଭୟରେ ଲୋକେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଭୀଷଣ ବର୍ଷା ଦେଖି ତଳିଆ ଅଞ୍ଚଳ ଲୋକଙ୍କ ଛାତିରୁ ଅତଡ଼ା ଖସିଥିଲା। ବନ୍ୟା ଭୟରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ବନ୍ୟା ପାଣି ମାଡ଼ି ଆସିବା ଭୟରେ ଲୋକେ ପ୍ରତି ମୁହୂର୍ତ୍ତରେ ଭୟ ଓ ଆଶଙ୍କାରେ ରହୁଥିଲେ। ସେପଟେ ହୀରାକୁଦ ଜଳ ଭଣ୍ଡାରରେ ଜଳ ଧାରଣ କ୍ଷମତା ଶୀର୍ଷ ଛୁଇଁଥିବା ବେଳେ ଲୋକେ ଭୟଭୀତ ହୋଇପଡ଼ିଥିଲେ। କାରଣ ହୀରାକୁଦ ଗେଟ୍ ଖୋଲିଲେ ବର୍ଷା ଓ ହୀରାକୁଦରୁ ନିଷ୍କାସିତ ବନ୍ୟା ଜଳ ମିଶି ତଳିଆ ଅଞ୍ଚଳ ଲୋକଙ୍କ ଘରେ ପାଣି ପଶିବା ଭୟରେ ସବୁବେଳେ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତେବେ ବର୍ତ୍ତମାନ ହୀରାକୁଦ ବନ୍ଧକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଗତକାଲି ହୀରାକୁଦରେ ଖୋଲିଛି ଆଉ ଦୁଇଟି ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ଅଧିକ ପରିମାଣର ଜଳ ପ୍ରବେଶ କରୁଛି, ଫଳରେ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ଗତ ସନ୍ଧ୍ୟାରେ ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ ଏବେ ମୋଟ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 71,343 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ତେଣୁ ଆଗକୁ ଯଦି ରାଜ୍ୟରେ ବର୍ଷା ଲାଗି ରୁହେ ତେବେ ସ୍ଥିତି ବଡ଼ ଖରାପ ହେବା ଆଶଙ୍କାରେ ଲୋକେ ଭୟଭୀତ ଅବସ୍ଥାରେ ସମୟ କାଟୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।